ଆମେ ସବୁବେଳେ ଭାବୁ ଆମେ କିଛି କରି ପକେଇବା। ନାଇଁ, ଈଶ୍ୱର ଜଣେ, ସେ ହିଁ ଆମକୁ ସବୁ ବିଷୟରେ ମାନେ ଡିରେକ୍ସନ୍ ଦିଅନ୍ତି, ଆମେ ସେଇଭଳିଆ କାମ କରୁ। ତ ଆମକୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କେହି କୌଣସି ସଫଳତା ପାଇପାରିବେ ନାହିଁ। କର୍ମ କରିଚାଲ, ତାର ଫଳ ନିଶ୍ଚିନ୍ତ ତୁମକୁ ଦିନେ ନା ଦିନେ ମିଳିବ। ତା ଛଡ଼ା ଯଦି ଈଶ୍ୱରଙ୍କର ଆପଣଙ୍କ ପ୍ରତି ନିର୍ଦ୍ଦେଶ ଥିବ ଏଇ ଜିନିଷ କରିବାକୁ ନା, ଆପଣ କରିବାକୁ ବାଧ୍ୟ ହେବେ। ଗୋଟିଏ ବଢ଼ିଆ ସତ କାହାଣୀ ଟିଏ ମୁଁ କହୁଛି, ଶୁଣନ୍ତୁ। ଥରେ ଜଣେ ଡକ୍ଟର ତାଙ୍କର କନଫରେନ୍ସ ପାଇଁ ବହୁତ ଦୂରକୁ ଯାଉଥିଲେ। ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କର ଟିକେ ଡେରି ହେଇଯାଇଛି। ସେ ଯାଇକି ଡ୍ରାଇଭରକୁ କହିଛନ୍ତି, "ଶୀଘ୍ର ଶୀଘ୍ର ଗାଡ଼ି ଚଲା।" ଡ୍ରାଇଭର ନେଇ ଠିକ୍ ସମୟରେ ଏୟାରପୋର୍ଟରେ ପହଞ୍ଚେଇ ଦେଇଛି ଆଉ ଠିକ୍ ସମୟରେ ବିମାନଟି ବି ଉଡ଼ାଣ କରିଛି। କିନ୍ତୁ ଅଧା ରାସ୍ତାରେ, ମାନେ ଅଧା ଆକାଶରେ କ'ଣ ହେଇଛି ନା ୱେଦର ଚେଞ୍ଜ ହେଇଯାଇଛି। ତେଣୁ ପାଇଲଟ କହିଛନ୍ତି ଯେ ତାଙ୍କର ଡିରେକ୍ସନ୍ ଆସିଛି ଯେ ଏଇ ଆଗ ଏୟାରପୋର୍ଟରେ ହିଁ ଆପଣଙ୍କୁ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। ସେଇଠି ଲ୍ୟାଣ୍ଡିଂ କରାଯାଇଛି। ସମସ୍ତେ ବିରକ୍ତ ହେଇଛନ୍ତି, ଇଏ ବି ବିରକ୍ତ ହେଇଛନ୍ତି ଡକ୍ଟର ଜଣକ, ଯେ ତାଙ୍କର କନଫରେନ୍ସ ଥିଲା, ସେ ଯାଇ ସେଠି ଚିଫ୍ ସ୍ପିକର ଥିଲେ, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ସେତେବେଳେ ସେ ବ୍ୟସ୍ତ ହେଲା ବୋଧେ, ଜଣେ ଲୋକ କହିଛି ଯେ ମୁଁ ବି ସେଇ ଜାଗାକୁ ଯିବି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ବାହାରକୁ ଆସନ୍ତୁ, କ୍ୟାବ୍ ଭଡ଼ା କରି ଯିବା। କ୍ୟାବ୍ ଭଡ଼ା କରି ଆସିଛନ୍ତି ବାହାରକୁ, କ୍ୟାବ୍ ଡ୍ରାଇଭର କହିଛନ୍ତି ଏବଂ ଭଡ଼ା କରିକି ଯାଇଛନ୍ତି। କିନ୍ତୁ ଏତେ ଜୋର ବର୍ଷା ହେଉଛି, କ୍ୟାବ୍ ଡ୍ରାଇଭର ଗାଡ଼ି ଚଲାଇବାକୁ ବହୁତ ଅକ୍ଷମ ହେଇଛି। କିନ୍ତୁ ନେଇ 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 ଯାଇଛି। ବାଟରେ ସେ କ'ଣ ହେଇଛି ନା ରାସ୍ତା ବୁଲି ଆଉ ଗୋଟେ ରାସ୍ତାରେ ନେଇ ପଶିଯାଇଛି। ସେ ଆଉ ଡରରେ ଏଇ ଡକ୍ଟରଙ୍କୁ କହିନି। ଯେତେବେଳେ ଯାଇକି ନା ବହୁତ ଡେରି ହେଉଛି, ଡକ୍ଟର ଜଣକ ବ୍ୟସ୍ତ ହୋଇ କହିଛନ୍ତି ଯେ ସେଇଠାରୁ ଏଇ ଜାଗାଟା ତ 3 କିଲୋମିଟର ଥିଲା, ଏତେ ଡେରି କାହିଁ ହେଉଛି? ସେ ଡର ଡରି କ୍ୟାବ୍ ଡ୍ରାଇଭର କହିଛି ଯେ ଆମେ ଗୋଟେ ଭୁଲ ବାଟରେ ପଳେଇ ଆସିଛେ। ପ୍ରଥମେ ଆମେ ଆମକୁ ରକ୍ଷା କରିବାକୁ ପଡ଼ିବ, କାରଣ ଏତେ ଜୋର ବର୍ଷା ହେଉଛି, ଆମେ କେଉଁଠି ଯାଇ ଆଶ୍ରୟ ନେବା? ଡକ୍ଟର ଜଣ ଭାବିଲେ, ମୁଁ ତ ଆଉ କନଫରେନ୍ସକୁ ଯାଇପାରିବିନି, ଜୀବନ ରକ୍ଷା ପାଇଁ ନିଶ୍ଚିତ କେଉଁଠି ବିଶ୍ରାମ ନେବାକୁ ମୋତେ ପଡ଼ିବ। ଏହି ସମୟରେ ଗୋଟେ ଦେଖାଯାଇଛି, ସେଇ ଜଙ୍ଗଲ ରାସ୍ତା ପାଖରେ ଗୋଟେ ଘର ଦେଖାଯାଇଛି। ସେମାନେ ଘରକୁ ନକ୍ କରିଛନ୍ତି। ତାପରେ ଘରଟି ଖୋଲା ଥିଲା। ସେ ଭିତରୁ ନକ୍ କଲା ପରେ ଘର କବାଟ ଖୋଲି ଯାଇଛି। ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ଜଣେ ସ୍ତ୍ରୀ, ବୁଢ଼ୀ ଲୋକ, ସେ ପୂଜା କରୁଥିଲେ। ସେ କହିଛନ୍ତି, ମାନେ ଇସାରାରେ କହିଛନ୍ତି, "ପାଟି କରନା, ଚୁପଚାପ ବସ।" ତାପରେ ଏମାନେ ଯାଇ ସେଠି ବସିକି ଦେଖିଛନ୍ତି, ଗୋଟେ ଛୋଟ ଛୁଆଟିଏ ତାର ସେ ଖଟ ଉପରେ ଶୋଇଛି। ତାପରେ ବୁଢ଼ୀ ମାଆଟି ତାର ପୂଜା କରିସାରିଲା ପରେ ଡକ୍ଟରଙ୍କ ପାଖକୁ ଆସିଛି, ପଚାରିଛି, "କ'ଣ ହେଲା?" ନା, "ଏମିତି ବର୍ଷା ହେଉଥିଲା, ଆମେ ଯାଇପାରୁନୁ, ଟିକେ ବିଶ୍ରାମ ନେବୁ ଏଠି।" ଆଉ ସେଠୁ ସେ ତାପରେ ସେ ବିଶ୍ରାମ ନେଇଛନ୍ତି। କିଛି ସମୟ ପରେ ଡକ୍ଟର ଜଣ ପଚାରନ୍ତି, "ଏଇ ପିଲାଟାର କ'ଣ ହେଇଛି?" ନା, "ଏଇ ପିଲାଟାର ବହୁତ ଦେହ ଖରାପ ହେଇଛି ଆଉ ଏଇଠି ଡକ୍ଟରମାନେ ଭଲ କରିପାରୁନାହାନ୍ତି। ସେଇ ଡକ୍ଟରମାନେ କହିଛନ୍ତି, ଡକ୍ଟର ପଟ୍ଟନାୟକ ବୋଲି ଜଣେ ଅଛନ୍ତି, ସେ ହିଁ ଏଇ ରୋଗକୁ ଭଲ କରିପାରିବେ। କିନ୍ତୁ ମୋର ତ ସମ୍ବଳ ନାହିଁ ମୁଁ ଡକ୍ଟର ପଟ୍ଟନାୟକ ପାଖକୁ ଯିବାକୁ। କ'ଣ କରିବି? ସେଇ ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଡକ୍ଟର ପଟ୍ଟନାୟକ ମୋ ପାଖକୁ ପଠେଇ ଦିଅ।" ତାପରେ ଗୋଟେ ପୁରା ମାନେ ଏକଦମ ସାଇଲେନ୍ସ ହେଇଯାଇଛନ୍ତି ସମସ୍ତେ। ତାପରେ ଡକ୍ଟର ପଟ୍ଟନାୟକ କହିଛନ୍ତି, "ଦେଖ, ମୁଁ ହିଁ ଡକ୍ଟର ପଟ୍ଟନାୟକ।" ତାପରେ ସିଏ ଦେହ ପିଲାଟିର ସେବା କରିଛନ୍ତି। ପିଲାଟିର ଦେହ ଭଲ ହେଇଯାଇଛି। ତାପରେ ସେ ନିଜେ ବୁଢ଼ୀ ମାଆଙ୍କୁ କହିଛନ୍ତି, "ତୁମର ଡାକ ଏତେ ଶକ୍ତିଶାଳୀ ଯେ ଭଗବାନ ମୋତେ ଆଜି ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚେଇ ଦେଲେନି। ଆଉ ମଝି ଆକାଶରେ ୱେଦର ଖରାପ ହେଲା, ବାଧ୍ୟ ହେଇକି ଆମର ଏୟାରପୋର୍ଟରେ ଲ୍ୟାଣ୍ଡିଂ କଲା ଏରୋପ୍ଲେନ୍ଟି, ମୁଁ ଯାଇପାରିଲିନି। ଏଇଠୁ ବି 3 କିଲୋମିଟର ଥିଲା, ମୁଁ ଯାଇ ପହଞ୍ଚି ପାରିଥାନ୍ତି। କିନ୍ତୁ ଏମିତି ହେଲା ଯେ ଏତେ ଜୋର ବର୍ଷା ହେଲା ଯେ ଆମେ ରାସ୍ତା ବୁଲି ଆପଣଙ୍କ ପାଖରେ ଆଶ୍ରୟ ନେଲୁ। ତେଣୁ ଆପଣଙ୍କର ଡାକଟା ଏତେ ଶକ୍ତିଶାଳୀ। ଆପଣ କ'ଣ ଡାକୁଥିଲେ?" ନା, "ମୁଁ ଭଗବାନଙ୍କୁ ଡାକୁଥିଲି, ମୁଁ ତ ନିଜେ ଯାଇପାରୁନି, ଆଉ ଡକ୍ଟର ପଟ୍ଟନାୟକ କିଏ ଆସନ୍ତୁ, ମୋ ଛୁଆକୁ ଭଲ କରନ୍ତୁ। ଦେଖନ୍ତୁ ଆପଣଙ୍କ," ଡକ୍ଟର ପଟ୍ଟନାୟକ କହିଲେ, "ଦେଖନ୍ତୁ, ଆପଣଙ୍କ ଡାକରେ ଏତେ ପାୱାର ଥିଲା ଯେ ଆପଣଙ୍କର ପିଲାଟିକୁ ମୁଁ ଆସି ଏଇଠି ନ ଆସିବା କଥା ଆସି ପହଞ୍ଚି ଭଲ କଲି।" ତେଣୁ ଏଠୁ କ'ଣ ଜଣାପଡ଼ିଲା ନା ଆମେମାନେ ଯାହା ଭାବୁ ତାହା ହେଇପାରିବନି। ଭଗବାନଙ୍କ ନିର୍ଦ୍ଦେଶ ଯାହା ଥିବ ତାହା ହିଁ ହେବ। ସେ ଯାହା ଚାହିଁବେ ସେଇଆ ହିଁ ହେବ। ତେଣୁ ଈଶ୍ୱରଙ୍କ ଠାରେ ପ୍ରକୃତ ଭକ୍ତି ରଖନ୍ତୁ, ଆପଣଙ୍କର ନହେବା କାମ ବି ହେବ। ଦେଖନ୍ତୁ, ଆପଣ ଭକ୍ତି ବଳରେ ଯଦି ଭଗବାନଙ୍କୁ ଡାକିବେ ଅନ୍ତର ସହିତ, ଆପଣ ନ କରୁଥିବା ଜିନିଷ ବି ସେ କରିଦେଇପାରିବ, ଯଦି ତାହା ମଙ୍ଗଳମୟ ଥିବ। ତେଣୁ ସବୁବେଳେ ଈଶ୍ୱର ଚିନ୍ତା କରନ୍ତୁ, ଆଦୌ ବିଚଳିତ ହୁଅନ୍ତୁନି, ହସ ହସ ମୁହଁରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, ନିଶ୍ଚିନ୍ତ ସଫଳ ପାଇବେ। ଆଉ କର୍ମ ହିଁ କରିବା ଦରକାର। ରହୁଛି, ଜୟ ଜଗନ୍ନାଥ।